ସ୍ମୋକଆଉଟ୍ ଆକ୍ଚୁଆଲି ମୁଁ 6 ବର୍ଷ ହେଲାଣି କରିଲିଣି। ଯେହେତୁ ମୋର ଡିଫରେଣ୍ଟ ମିଡ଼ିୟମରେ କାମ କରିବା ମୋତେ ପସନ୍ଦ ଲାଗେ, ଭେରାଇଟି ଅଫ୍ ମିଡ଼ିୟମ ମୁଁ ୟୁଜ୍ କରୁଥିଲି ୟା ପୂର୍ବରୁ, ତ ଯେତେବେଳେ ମୁଁ ସ୍ମୋକଆଉଟ୍ ବିଷୟରେ ଜାଣିଲି, ତା ଉପରେ କାମ କଲି, ତ ମୋତେ ଆହୁରି ବହୁତ କିଛି ଜାଣିବାକୁ ଇଚ୍ଛା ହେଲା। ତାପରେ ମୋତେ ଏକ୍ସପେରିମେଣ୍ଟ କରିବା ପସନ୍ଦ ଲାଗିଲା, ମୁଁ ବହୁତ ଗୁଡ଼ା ଏକ୍ସପେରିମେଣ୍ଟ କଲି, ଫେଲୁଅର୍ ଯେହେତୁ ପ୍ରଥମେ ହେଇଥିଲି ସ୍ମୋକଆଉଟ୍କୁ ନେଇ, କାହିଁକିନା ମୋତେ ଚ୍ୟାଲେଞ୍ଜ ଥିଲା ଯେ ସ୍ମୋକଆଉଟ୍ କେମିତି ପ୍ରିଜର୍ଭ କରିବ, ମାନେ ଲାଇଫ୍ ଟାଇମ୍ ପାଇଁ ତାକୁ ସମସ୍ତେ ରଖିପାରିବେ ଘରେ, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଫିଲହାଲ ମୁଁ ଯାହା ବି ହଉ ତାପରେ ଏକ୍ସପେରିମେଣ୍ଟ କରିକି ମୁଁ ତାକୁ ସକ୍ସେସ ହେଲି। ଆଉ ତାପରେ ଡିଫରେଣ୍ଟ ଅଫ୍ କଲର୍ ଅଫ୍ ସ୍ମୋକରେ ଯେଉଁଟାକି ମୋତେ କିଛି ଆର୍ଟିଷ୍ଟ ମାନେ ମୋତେ କହିଲେ କି ଦୀପକ ତମେ କାମ କରୁଛ କିନ୍ତୁ ଭେରାଇଟି ଅଫ୍ କଲର୍ସ ୟା ପାଇଁ ନାହିଁ, କଲର୍ ସ୍ମୋକ୍ ୟୁଜ୍ କରିହେବନି ସ୍ମୋକଆଉଟ୍ରେ, ତ ସେଇଟା ମୋ ପାଇଁ ପୁଣି ଚ୍ୟାଲେଞ୍ଜ ହେଇଥିଲା। ମୁଁ ତାକୁ ବି ଚ୍ୟାଲେଞ୍ଜ କରିଥିଲି ଆଉ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ଫାଇନାଲି ମୁଁ ସକ୍ସେସ ବି ହେଲି। ତ ଏଇଟା ମୋତେ ଚ୍ୟାଲେଞ୍ଜ ଲାଗେ, ମୋତେ ଭଲ ଲାଗେ, ଆଉ ଏଥିରେ କିଛି ଗୋଟେ ୟୁନିକ୍ ସ୍ୱତନ୍ତ୍ରତା ମୁଁ ଦେଖେ ଏ ସ୍ମୋକଆଉଟ୍ରେ, ତ ମୁଁ ଆକୁ ପସନ୍ଦ କରେ, ମୁଁ ସେଥିପାଇଁ ଆ ଉପରେ ବେଶୀ କାମ କରେ। ଭଲ ରିସେଣ୍ଟଲି ଆପଣଙ୍କର ଗୋଟେ ସ୍ମୋକଆଉଟ୍ ୟୋଗୀଙ୍କର ଭାଇରାଲ ହେଇଛି, ତ ତାକୁ ନେଇକି କେତେ ଖୁସି, ତାକୁ ନେଇ କ'ଣ କହିବ? ହଁ, ୟୋଗୀଜୀଙ୍କର ଭାଇରାଲ ହେଇଛି ସେଇଟା ତ ଲର୍ଡ ଜଗନ୍ନାଥଙ୍କ ବ୍ଲେସିଂ ମୁଁ କହିବି, ଆଉ ଆପଣ ମିଡ଼ିଆମାନଙ୍କର ସପୋର୍ଟ, କାହିଁକିନା ଯେତେବେଳେ ମୁଁ ୟୋଗୀଜୀଙ୍କୁ ଗୋଟେ ମୋର ସ୍ମୋକଆଉଟ୍ ଦ୍ୱାରା ତାଙ୍କୁ ଗୋଟେ ଭେଟ ଦେବା ପାଇଁ ଚାହୁଁଥିଲି, ଯେ ମୁଁ ମୋର ସ୍ମୋକଆଉଟ୍ରେ ତାଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଥିଲି, ତ ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ନ୍ୟୁଜ୍ ଏନ୍ଆଇ ନ୍ୟୁଜ୍ ଆଉ କିଛି ନ୍ୟାସନାଲ୍ ମିଡ଼ିଆ ଆକୁ କଭର୍ କରିଥିଲେ, ଆଉ ଯେଉଁଟାକି ମୋ ପାଇଁ ଗୋଟେ ଆଉ ଗୋଟେ ଆଗକୁ ବଢ଼ିବାର ଆଉ ଗୋଟେ ବାଟ ମୋ ପାଇଁ ଖୋଲି ଦେଇଥିଲା। ଆଉ ମୁଁ ତାଙ୍କର ଯେଉଁ ଯୋଗୀ ଆଦିତ୍ୟନାଥଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁ ବିଚାରଧାରା ଉପରକୁ ମୁଁ ସମ୍ମାନ କରେ, କାରଣ ସେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଗୋଟେ 37 ଇୟର୍ସର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଜିତିଛନ୍ତି, ବିଜୟ ହାସଲ କରିଛନ୍ତି ମଧ୍ୟପ୍ରଦେଶର ଉତ୍ତରପ୍ରଦେଶରେ, ତ ସେଇଟା ବହୁତ ବଡ଼ ଖବର ଥିଲା ମୋ ପାଇଁ, ଆଉ ସେଥିପାଇଁ ମୁଁ ତାଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ ସ୍ମୋକ୍ ଆଉଟ୍ କରିଥିଲି।